ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର। ଦେଶର ପଞ୍ଚଦଶ ରାଷ୍ଟ୍ରପତି ଭାବେ ଶପଥ ନେବା ସମୟରେ ହିଁ ସନ୍ଥ କବି ଭୀମ ଭୋଇଙ୍କ ଏହି ଉକ୍ତି ଉଚ୍ଚାରଣ କରି ତାଙ୍କ କାର୍ଯ୍ୟଶୈଳୀର ସଙ୍କେତ ଦେଇସାରିଥିଲେ ଦ୍ରୌପଦୀ ମୁର୍ମୁ। ସେଦିନ ଥିଲା 25 ଜୁଲାଇ 2022। ଏହି ଗୋଟିଏ ବର୍ଷ ମଧ୍ୟରେ ପ୍ରତିଟି କ୍ଷେତ୍ରରେ ପ୍ରତିଟି କାର୍ଯ୍ୟରେ ପିପୁଲ୍ସ ପ୍ରେସିଡେଣ୍ଟ ଭାବେ ନିଜକୁ ପ୍ରମାଣିତ କରିଆସିଛନ୍ତି ଏହି ଓଡ଼ିଆଣୀ ଦ୍ରୌପଦୀ ମୁର୍ମୁ। ମହାମହିମ ବନିବା ପରେ ବି ମାଟିର ବାସ୍ନାରେ ମହ ମହ ବାସୁଛନ୍ତି ମ୍ୟାଡାମ୍ ପ୍ରେସିଡେଣ୍ଟ। ରାଇସିନା ହିଲ୍ସ ମହକୁଛି ରାଇରଙ୍ଗପୁର ବାସ୍ନାରେ। ଏହି ଦୃଶ୍ୟ ଆପଣଙ୍କର ମନେଥିବ, ଇଣ୍ଡିଆର ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ନାଁ ଘୋଷଣା ହେବା ପରଦିନ ଓଡ଼ିଶା ଛାଡ଼ିବା ପୂର୍ବରୁ ରାଇରଙ୍ଗପୁରସ୍ଥିତ ନିଜ ବାସଭବନ ପାଖରେ ଥିବା ଶିବ ମନ୍ଦିର ପ୍ରାଙ୍ଗଣକୁ ସବୁଦିନ ପରି ନିଜ ହାତରେ ଝାଡ଼ୁ କରିଥିଲେ ଦ୍ରୌପଦୀ ମୁର୍ମୁ। ଏହି ଚିତ୍ର ସାରା ଦେଶବାସୀଙ୍କୁ ଅଭିଭୂତ କରିଥିଲା। ଆଉ ସଂଯୋଗ ଦେଖନ୍ତୁ, ଆଜି ଯେତେବେଳେ ରାଷ୍ଟ୍ରପତି ଭାବେ ପ୍ରଥମ ବର୍ଷ ପୂରଣ ହୋଇଛି, ରାଷ୍ଟ୍ରପତି ଭବନ ପରିସରରେ ଥିବା ଶିବ ମନ୍ଦିରର ପୁନଃ ନିର୍ମାଣର ଶିଳାନ୍ୟାସ କରିଛନ୍ତି ଦ୍ରୌପଦୀ ମୁର୍ମୁ। ଦେଶର ସର୍ବୋଚ୍ଚ ପଦରେ ଆସୀନ ହୋଇଥିଲେ ବି ନିଜ ମାଟି, ନିଜ ପରିଚୟ ଓ ପରମ୍ପରାକୁ ସେ ପାଶୋରି ଯାଇ ନାହାନ୍ତି। ରାଇସିନା ହିଲ୍ସର ଚାକଚକ୍ୟ ମଧ୍ୟରେ ବି ନିରାଡ଼ମ୍ବର ଜୀବନଶୈଳୀ ସାଙ୍ଗକୁ ସାତ୍ତ୍ୱିକ ଓଡ଼ିଆ ଆହାର ତାଙ୍କୁ ଜନ୍ମମାଟି ସହ ଯୋଡ଼ି କରି ରଖିଛି। ମୟୂରଭଞ୍ଜର ଏକ ଛୋଟିଆ ଆଦିବାସୀ ଗାଁରେ ଜନ୍ମିତ ଦ୍ରୌପଦୀ ନିଜର ଆଦିବାସୀ ସଂସ୍କୃତି ଓ ପରମ୍ପରାକୁ ସବୁବେଳେ ଆଗରେ ରଖି ଆସିଛନ୍ତି। ରାଷ୍ଟ୍ରପତି ବନିବା ପରେ ବି ନିଜ ପରିଚୟକୁ ହଜାଇ ଦେଇନାହାନ୍ତି। ଯେତେବେଳେ ଯେଉଁଠି ସୁଯୋଗ ମିଳିଛି ନିଜ ସଂସ୍କୃତିରେ ସମ୍ମିଳିତ ହୋଇଛନ୍ତି, ପାରମ୍ପରିକ ଆଦିବାସୀ ନୃତ୍ୟରେ ତାଳ ମିଳାଇଛନ୍ତି, ଆଉ ଆଦିବାସୀଙ୍କୁ ସମ୍ମାନ ଦେବାରେ ଟିକିଏ ବି ହେଳା କରିନାହାନ୍ତି। ଆଦିବାସୀମାନଙ୍କୁ ପ୍ରକୃତିର ସନ୍ତାନ କୁହାଯାଏ। ମହାମୟୀ ବନିବା ପରେ ବି ପ୍ରକୃତିକୁ ଭଲ ପାଇବାରେ ଟିକିଏ ବି ଉଣା ହୋଇନାହିଁ ଦ୍ରୌପଦୀଙ୍କ କ୍ଷେତ୍ରରେ। ରାଷ୍ଟ୍ରପତି ଭବନର ଅମୃତ ଉଦ୍ୟାନରେ ସମୟ ବିତାଇବା ହେଉ ବା ଆସାମ କାଜିରଙ୍ଗା ଜାତୀୟ ଉଦ୍ୟାନରେ ହାତୀଙ୍କୁ ଫଳ ଖୁଆଇବାରେ ଆନନ୍ଦ ନେବା, ଏସବୁ ତାଙ୍କ ପ୍ରକୃତି ପ୍ରେମର ଗୋଟିଏ ଗୋଟିଏ ଉଦାହରଣ। ଗତଥର ଓଡ଼ିଶା ଗସ୍ତରେ ଆସିଥିବା ବେଳେ ଶିମିଳିପାଳ ଜାତୀୟ ଉଦ୍ୟାନର ପ୍ରାକୃତିକ ପରିବେଶରେ ନିଜକୁ ହଜାଇ ଦେଇଥିଲେ ଦ୍ରୌପଦୀ। ରାଷ୍ଟ୍ରପତି ବନିବା ପୂର୍ବରୁ ହିଁ ଆଧ୍ୟାତ୍ମିକତାର ମାର୍ଗକୁ ସେ ବାଛି ସାରିଥିଲେ। ପ୍ରଜାପିତା ବ୍ରହ୍ମକୁମାରୀ ସଂସ୍ଥା ସହ ଏମିତି ବି ସେ ବହୁ ଆଗରୁ ଜଡ଼ିତ ଥିଲେ। ଏଥିସହ ଦେଶର ବିଭିନ୍ନ ସ୍ଥାନ ଗସ୍ତ ବେଳେ ବି ଆଧ୍ୟାତ୍ମିକତା ପ୍ରତି ତାଙ୍କ ଆସ୍ଥାର ଝଲକ ଦେଖିବାକୁ ମିଳିଛି। ମଦୁରାଇର ମୀନାକ୍ଷୀ ଆମା ମନ୍ଦିର ହେଉ କି କନ୍ୟାକୁମାରୀର କୁମାରୀ ଆମା ମନ୍ଦିର, ଅମୃତସର ସ୍ୱର୍ଣ୍ଣ ମନ୍ଦିର ହେଉ ବା ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ, ସବୁବେଳେ ଆଧ୍ୟାତ୍ମିକତାକୁ ଅଗ୍ରାଧିକାର ଦେଇ ଆସିଛନ୍ତି ମହାମୟୀ ଦ୍ରୌପଦୀ ମୁର୍ମୁ। କେବଳ ଯେ ସଂସ୍କୃତି ପରମ୍ପରାକୁ ସମ୍ମାନ ଦେବାରେ ଉଦାହରଣ ଗଢ଼ିଛନ୍ତି ତା ନୁହେଁ, ସୁପ୍ରିମ୍ କମାଣ୍ଡର ଭାବେ ଦ୍ରୌପଦୀଙ୍କ ସାହସ ଓ ଶୌର୍ଯ୍ୟକୁ ଦେଖିଛି ସାରା ବିଶ୍ୱ। ଲଢୁଆ ବିମାନ ସୁଖୋଇରେ ଉଡ଼ାଣ ହେଉ ବା INS ବିକ୍ରାନ୍ତ ପରିଦର୍ଶନ, ଟ୍ରାଇ ସର୍ଭିସର ଗାର୍ଡ ଅଫ୍ ଅନର ନେବା ହେଉ ବା ନୌସେନା ବାୟୁସେନା ଦିବସରେ ସାମିଲ ହୋଇ ଦେଶର ବୀର ଯୋଦ୍ଧାଙ୍କୁ ଉତ୍ସାହିତ କରିବା ଏବଂ ବୀରତା ପୁରସ୍କାର ଦେଇ ସାହସୀ ଯବାନଙ୍କ ବୀରତ୍ୱକୁ ସ୍ୱୀକୃତି ଦେବା, ଏସବୁ ଅବସରରେ ଦ୍ରୌପଦୀ ନିଜ କର୍ତ୍ତବ୍ୟକୁ ଦକ୍ଷତାର ସହିତ ସମ୍ପାଦିତ କରିଛନ୍ତି। ସେପରି ଭାରତର ରାଷ୍ଟ୍ରମୁଖୀ ଭାବେ ରାଜଧର୍ମ ପାଳନ କ୍ଷେତ୍ରରେ ନିଜ ଶାସନ ଦକ୍ଷତାର ପ୍ରତିପାଦିତ କରିସାରିଛନ୍ତି ଓଡ଼ିଆଣୀ ଦ୍ରୌପଦୀ। ସ୍ୱାଧୀନତା ଦିବସ ଓ ସାଧାରଣତନ୍ତ୍ର ଦିବସ ପୂର୍ବ ସନ୍ଧ୍ୟାରେ ଦେଶ ଉଦ୍ଦେଶ୍ୟରେ ସାରଗର୍ଭକ ସମ୍ଭାଷଣ, ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କୁ ଶପଥପାଠ କରାଇ ନିଜେ ସାମ୍ବିଧାନିକ ଦାୟିତ୍ୱ ନିର୍ବାହ କରିବା, ବ୍ରିଟେନ୍ ମହାରାଣୀ ଏଲିଜାବେଥଙ୍କ ଶେଷକୃତ୍ୟରେ ଭାରତର ରାଷ୍ଟ୍ରମୁଖ୍ୟ ଭାବେ ସାମିଲ ହେବା ଏବଂ ବିଭିନ୍ନ ଦେଶର ମୁଖ୍ୟଙ୍କ ସହ କୂଟନୈତିକ ଆଲୋଚନା, ସବୁ କ୍ଷେତ୍ରରେ ପାରଙ୍ଗମତା ଦେଖାଇଛନ୍ତି ମହାମହିମ ଦ୍ରୌପଦୀ। ସଂଯୋଗ ଦେଖନ୍ତୁ, ଯେଉଁଦିନ ରାଷ୍ଟ୍ରପତି ଭାବେ ଗୋଟିଏ ବର୍ଷର କାର୍ଯ୍ୟକାଳ ପୂରଣ ହେଉଛି, ସେହିଦିନ ନିଜ ଜନ୍ମମାଟି ଓଡ଼ିଶା ଗସ୍ତରେ ଆସି ପହଞ୍ଚିଛନ୍ତି ମହାମହିମ। ପୂର୍ବରୁ ବି ଯେଉଁ ଦୁଇଥର ଓଡ଼ିଶା ଗସ୍ତରେ ଆସିଥିଲେ ରାଜ୍ୟବାସୀଙ୍କ ମନ ଜଣିଥିଲେ। ଓଡ଼ିଶାର ଗର୍ବ ଆଉ ଗୌରବର ପ୍ରତୀକ ମହାମହିମଙ୍କୁ ଅଜସ୍ର ଭଲ ପାଇବା ଅଜାଡ଼ି ଦେଇଛନ୍ତି ଓଡ଼ିଶାର ଜନତା। ଆଉ ଆଜି ପୁଣି ଥରେ ସେହି ଦୃଶ୍ୟର ପୁନରାବୃତ୍ତି ହୋଇଛି, ଯେତେବେଳେ ରାଜଧାନୀ ଭୁବନେଶ୍ୱରରେ ପାଦ ଥାପିଛନ୍ତି ମାଟିର ଗୌରବ ମହାମହିମ ଦ୍ରୌପଦୀ ମୁର୍ମୁ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।